ଶେଷରେ ଏକାଠି ହେଲେ ଅନୁଭବ ଓ ବର୍ଷା, ଦେଖିକି ଆପଣ ବି ଚମକି ପଡ଼ିବେ। ଏମିତି କେମିତି ହେଲା ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ବନ୍ଧୁଗଣ, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ଆପଣ ଜାଣିବା ପରେ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିବେ ଯେ ବହୁତ ଦିନ ହେଲାଣି ପାରିବାରିକ ସମସ୍ୟାକୁ ନେଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବିବାଦ କେବଳ କୋର୍ଟ କଚେରୀରେ ସୀମିତ ନାହିଁ, ସୋସିଆଲ ମିଡ଼ିଆରେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଆରୋପ ଓ ପ୍ରତିଆରୋପ ହୋଇଥିଲା। ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ମହାନ୍ତି ମଧ୍ୟ କମ୍ ନୁହନ୍ତି, ସେ ମଧ୍ୟ ବର୍ଷାଙ୍କ ନାଁରେ ଛାଡ଼ପତ୍ରର ମାମଲା ରୁଜୁ କରିଥିଲେ। କିନ୍ତୁ ଏବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଲାଗି ଅନୁଭବ ବର୍ଷା ଦୁଇ ଜଣ ଏକାଠି ହୋଇଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି କହିଛନ୍ତି ଜଗା ପାଇଁ ବର୍ଷା ଏବଂ ଅନୁଭବ ଏକ ହୋଇଛନ୍ତି। ପିନାକୀ ବୈଠକରେ ଶ୍ରୀମନ୍ଦିରର ଭିତର କରିଡର ପ୍ରସଙ୍ଗରେ ଉତ୍ତର ଦେଇଥିବା ବେଳେ ସାଂସଦ ଅନୁଭବ ମହାନ୍ତି ୟେସ୍ ୟେସ୍ ବୋଲି କହିବା ସହ ଟେବୁଲ ବାଡ଼େଇ ଜୋରଦାର ସମର୍ଥନ କରିଥିଲେ। ସେତେବେଳେ ଅନୁଭବଙ୍କ ଏଭଳି ସମର୍ଥନକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ମାତ୍ର କେଇ ଦିନ ପରେ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ୍ କରିଥିଲେ। ଶ୍ରୀମନ୍ଦିର ପାଖରେ ଟଏଲେଟ୍ ନଥିଲେ ସମସ୍ୟା କ'ଣ ହୁଏ, ମନ୍ଦିରର କରିଡର ଭିତରେ ଭକ୍ତଙ୍କ ପାଇଁ ସୁବିଧାକୁ ବିରୋଧ ନ କରାଯାଉ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ରେ ଲେଖିଛନ୍ତି ଯେ ମୁଁ ଜଣେ ଓଡ଼ିଆ ଝିଅ, ଯେତେବେଳେ ମୁଁ ପୁରୀ ଶ୍ରୀମନ୍ଦିର ଯାଏ ନିକଟରେ ମହିଳାଙ୍କ ପାଇଁ କୌଣସି ଟଏଲେଟ୍ ଦେଖାଯାଏ ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଟ୍ୱିଟ୍ ପରେ ଚର୍ଚ୍ଚା ଜୋର ଧରିଛି। କେହି କେହି କହିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସ୍ୱର ଏକ ହୋଇଛି। ଆଗାମୀ ଦିନମାନଙ୍କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହେଁ ଏକାଠି ହେବେ।